ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ହାପି ସରସ୍ୱତୀ ପୂଜା। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଜଗନ୍ନାଥଙ୍କ କୃପାରୁ। ଆଉ ଆଜି ଯେହେତୁ ସରସ୍ୱତୀ ପୂଜା, ମୁଁ ଆଜି ଯାଇନି ବି ଅଫିସ୍, ଯାଇନି ଅଫିସରେ। ଆଜି ଯେହେତୁ ରବିବାରଟା ନା, ପୂଜା ବି ହେଉଛି, ହେଲେ ବି ମୁଁ ଆଜି ଯାଇପାରିଲିନି। ଆଉ କାହିଁକିନା ସାଇକେଲ ନେଇକି ଯିବାର ଥିଲା ନା, ସାଇକେଲଟା ବି ନାହିଁ ପାଖରେ, ସେଥିପାଇଁ ଯାଇପାରିଲିନି। ଆଉ ସରସ୍ୱତୀ ପୂଜାରେ ଆପଣମାନେ କେମିତି କ'ଣ ଏନ୍ଜୟ କରୁଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ସରସ୍ୱତୀ ପୂଜା ଦେଖିକି ଆମ ଘର ପାଖରୁ ସ୍କୁଲ ହେଲେ ନା, ସ୍କୁଲ କଥା ବହୁତ ମନେ ପଡ଼ୁଛି। କାହାକୁ ସ୍କୁଲ ବେଳର କଥା ମନେ ପଡ଼ୁଛି, ମୋତେ ଆଜି କହିବେ ପ୍ଲିଜ୍ କମେଣ୍ଟରେ। ଏବେ ଆମର ସ୍କୁଲରେ ନାହିଁ କି ଗଲେ କଳସ ବୁଡ଼େଇ ତ ଯେଉଁ ଯାଆନ୍ତିନି, ଗଲେ ଏବେ କଳସ ବୁଡ଼େଇବା ପାଇଁ ସ୍କୁଲରେ କାହାକୁ ଖାଇବା ପାଇଁ ମଜା ଲାଗେ, ମୋତେ କହିବେ ପ୍ଲିଜ୍। ମୋତେ ତ ବହୁତ ମଜା ଲାଗେ ଖାଇବା ପାଇଁ। କୁହନ୍ତି ନା school life boring, college life ଭଲ ନାହିଁ। ମୋ ପାଇଁ ନା ସ୍କୁଲ ଲାଇଫ୍ ହିଁ ବେଷ୍ଟ, ସବୁଠୁ ବେଷ୍ଟ ହେଉଛି ସ୍କୁଲ ଲାଇଫ୍। କଲେଜ ଲାଇଫ୍ କ'ଣ କିଛି ବି ନାହିଁ, ଗୋଟେ ସବୁ କିଛି ନା ନିଜ ଇଚ୍ଛାରେ, ନିଜ ଇଚ୍ଛାରେ ଯିବୁ, ନିଜ ଇଚ୍ଛାରେ ଆସିବୁ। ସ୍କୁଲ ଲାଇଫ୍ରେ ନା ସେଠି ନିଜ ଇଚ୍ଛାରେ ଆସିପାରିବୁନି କେବେ। ହଁ, ଯାଇପାରିବୁ ନିଜ ଇଚ୍ଛାରେ, ହେଲେ ଆସିପାରିବୁନି। 10ରୁ 4 ବାସ୍। ଏମିତି ପର୍ବ ହେଲେ ନା ସକାଳୁ ଉଠିକି, ଆଜି ମାନେ ଯେହେତୁ ଆଜି ସରସ୍ୱତୀ ପୂଜା ନା, ଯାହା ବି ହେଲେ ଯେଉଁ କୁହନ୍ତି ନା ହଳଦୀ, ଆଜି ଯେଉଁ ମାନେ କ'ଣ ମନେ ହେଲେ ପଡ଼ୁନି, ହେଲେ ବି ଛାଡ଼ନ୍ତୁ ସେ କଥା। ଆଜି ଭୋଜି ବି ଚାଲିଛି ସ୍କୁଲରେ। ମୁଁ ବି ଟ୍ରାଏ କରିବି ଆପଣମାନଙ୍କୁ ଦେଖାଇବା ପାଇଁ ସେସବୁ। ମାନେ ଯିବାକୁ ନା ମାନେ ମାନେ ଲାଜ, ମାନେ କ'ଣ ସଙ୍କୋଚ ଲାଗୁଛି, ଯେହେତୁ ସାର୍ମାନେ ବି ସ୍କୁଲରେ ସବୁ ଅଛନ୍ତି, ସେ ସାର୍ମାନଙ୍କଠୁ ବି ପଢ଼ିକି ଆସିଛନ୍ତି, ତାଙ୍କ ଆଗରେ ଭିଡ଼ିଓଟା କରିବାଟା ତ ଠିକ୍ ନୁହେଁ ନା। ଆପଣମାନଙ୍କୁ ଗୋଟେ ଜିନିଷ ଦେଖୁଛି। ସକାଳୁ ଉଠିନା ଦେଖନ୍ତୁ, ମୁଁ ଅଳତା ଲଗେଇଛି ଦେଖନ୍ତୁ। ଆଜି କାହିଁ ମନେ ହେଲା, ଯେହେତୁ ସରସ୍ୱତୀ ପୂଜା, ଲଗେଇଛି। ଏଇଟା ଆମ ମାନେ କ'ଣ କହିଲେ, ଆମ ଘର ନା ଓଦା ପାଣି ଉଠୁଛି। ଯେହେତୁ ଘରଟା ପାଣି ଉଠୁଛି ନା, ସେଇଥିପାଇଁ ସେମିତି ହେଲେ ଓଦା ଓଦା ଦେଖାଯାଉଛି। କ'ଣ କରିବା ସାଙ୍ଗମାନେ, ଗରିବ ଲୋକ ଆଉ, ଯାହା ଯେମିତି ଚାଲିଛି। ଆଉ ସ୍କୁଲରେ ତ ଆଜି ଖାଇବା ଭୋଜି ବି ହେଉଥିବ ନା, ଖାଇବା ପାଇଁ ଦିଆ ହେଇଥିବ। ମାନେ ଘରେ ସେଇଆ ହେଲେ କରିକି ଖାଇବୁ, ନହେଲେ ଭଲ ଲାଗିବନି। କିନ୍ତୁ ସ୍କୁଲରେ ଖାଇବା ମଜା ଲାଗେ, ବହୁତ ଟେଷ୍ଟି ଲାଗେ। ମାନେ ସବୁ କିଛି, ମାନେ ଭାତ ବି ତ ଆମେ ଘରେ ଖାଉଛୁ ନା, ଡାଲମା ବି ଆମେ ଘରେ ଖାଉଛୁ ନା, ସବୁ କିଛି ଖାଉଛନ୍ତି, କିନ୍ତୁ ସ୍କୁଲ ଭଳିଆ କେବେ ଟେଷ୍ଟି ଆସେନି। କାହିଁକିନା ସମସ୍ତଙ୍କ ସହିତ ମିଶିକି ଖାଇବାର ଯେଉଁ ମଜା ନା, ଅଳ୍ପ ଖାଇଲେ, ଅଳ୍ପ ଯଦି ଘରେ ଖାଉଛୁ ନା, ଏଠି ଅଧିକା ହିଁ ଖାଇବ। ଛାଡ଼ନ୍ତୁ। କାହାକୁ ଆଜିର ସରସ୍ୱତୀ ପୂଜା, ମାନେ ଆଜି ଯେହେତୁ ସରସ୍ୱତୀ ପୂଜା, କାହାକୁ ଆଜି କିଛି ମନେ ପଡ଼ିଯାଉଛି ସ୍କୁଲ ଲାଇଫ୍ କଥା? ସକାଳୁ ଉଠିକି ମାନେ ଗୋଟେ ନୂଆ ଡ୍ରେସ୍ ପାଇଁ ଝଗଡ଼ା କରିବା, ପୁଣି ନୂଆ ଡ୍ରେସ୍ ଆଣିବା, ସବୁ କିଛି ଏ ଟୁ ଜେଡ଼୍ ପର୍ଯ୍ୟନ୍ତ, ନୂଆ ଡ୍ରେସ୍, ଚୁଡ଼ି ଆଉ ପାଉଁଜ, ବିନ୍ଦି, ମାନେ ସବୁ କିଛି ନୂଆ ନୂଆ ହେବା ଦରକାର ଝିଅମାନଙ୍କର। ପୁରା ନୂଆ ଡ୍ରେସ୍ ପିନ୍ଧି, ହଳଦୀ ଲଗେଇ, ଅଳତା ଲଗେଇ, ପାଉଁଜ ବା ସବୁ, ଆଜି ସରସ୍ୱତୀ ପୂଜାରେ ସବୁ ହିରୋଇନ୍ ହେଇକି ଯାଇଥିବେ। ବାସ୍, ଏମିତି ସବୁ ଚାଲିଛି। ତ ଯେହେତୁ ଘରେ ଅଛି, ଦେଖିପାରିବି କି ନାହିଁ ଜାଣିନି। ଆଜି ସରସ୍ୱତୀ ମାନେ ଠାକୁର ଯେଉଁ ପୂଜା ହେବେ, ଫିର୍ ବି ଟ୍ରାଏ କରିବି ଆପଣମାନଙ୍କ ପାଇଁ ଦେଖେଇବାକୁ। ଆଉ ସବୁ କେମିତି କ'ଣ ଅଛନ୍ତି, ମୋତେ କହିବେ। ଆପଣମାନେ ତ କିଛି କହୁନାହାନ୍ତି, ଯାହା ସବୁ ମୁଁ ହିଁ କହୁଛି। ମୁଁ ନିଜେ କ୍ୱେଶ୍ଚନ୍ ନିଜେ ହିଁ ଆନ୍ସର୍ ଦେଉଛି, ନିଜେ ହିଁ ଗପୁଛି। ସମସ୍ତେ ହେଲେ ଏଠି ଦେଖିକି ପାଗଳ ପାଗଳ ଭାବିଲେନି, ଏ କ'ଣ ହେଲେ ଫୋନ୍ଟା ଧରିକି ବଡ଼ ବଡ଼ ହେଉଛି ଯେ। ଭାବନ୍ତୁ ଯିଏ ଯାହା ଭାବୁଛନ୍ତି, କାହିଁକିନା କାହା ଭାବନାକୁ ତ ଆମେମାନେ ଅଟକେଇ ପାରିବାନି ନା। ଯାହାର ଯେମିତି ଭାବନା, ଆମ ଭାବନା କେମିତି ନା ସେ ଜାଣିଛନ୍ତି, ତାଙ୍କ ଭାବନା କେମିତି ନା ଆମେ ଜାଣିଛନ୍ତି। ତ ଷ୍ଟଡ଼ି କରିପାରିବା, ମାନେ ଜଣେ ଅନେଇଲେ ଜଣା ପଡ଼ିବ ନା କି ହଁ ଇଏ ଗୋଟେ କ'ଣ ହେଲେ ଭାବୁଛି କି ଏ ଟୁ ଜେଡ଼୍ ପର୍ଯ୍ୟନ୍ତ। ଆଉ ସବୁ କ'ଣ ଆଜି ଭିଡ଼ିଓଟା ମୋତେ ଲାଗୁଛି ସାର୍ ଟିକେ ମାନେ ଲଙ୍ଗ୍ ହେବ। ମାନେ ମୋତେ ଆଜି ଯେତିକି ଖୁସି ବି ଲାଗୁଛି ନା ସେତିକି ଦୁଃଖ ବି ଲାଗୁଛି। ମନ ବି ଆଜି ଭଲ ନାହିଁ ହେଲେ ସକାଳୁ ସକାଳୁ, କାହିଁକିନା ରାତି 3ଟା ବେଳେ ହେଲେ ଉଠିଲିଣି, ସବୁ କିଛି ମାଇଣ୍ଡରେ ଚାଲିଛି ଏ ଟୁ ଜେଡ଼୍ ପର୍ଯ୍ୟନ୍ତ। ମାନେ କୁହନ୍ତି ନା ଆଗ ଲାଇଫ୍ ଏ ଲାଇଫ୍ ଭିତରେ ବହୁତ ଫରକ। ଯେତେବେଳେ ଛୋଟ ଥିବୁ ନା କିଛି ଟେନସନ୍ ନାହିଁ, ଏ ଟୁ ଜେଡ଼୍ ପର୍ଯ୍ୟନ୍ତ। ସକାଳୁ ଉଠିଲୁ, ଖାଇଲୁ, ପିଇଲୁ, ଟ୍ୟୁସନ୍ ଗଲୁ, ଟ୍ୟୁସନ୍ ଆସିଲୁ, ଖାଇଲୁ ପିଇଲୁ, ବ୍ୟାଗ୍ ଥୋ, ସ୍କୁଲ୍ ଚାଲ, ବାସ୍ ସେତିକିରେ ହିଁ ସୀମିତ ରହିଯାଏ। ହେଲେ ଏବେ ନା, ତାପରେ ଆଉ ଗୋଟେ କଥା କହିବି ସାଙ୍ଗମାନେ, ସତ କଥା କହିବେ, ଘରରେ ଗୋଟେ ବଡ଼ ଝିଅ ହେଲେ ନା ଏ ଟୁ ଜେଡ଼୍ ପର୍ଯ୍ୟନ୍ତ ସବୁ କିଛି ଟେନସନ୍। ନା ଟେନସନ୍ ହେଲେ ନୁହଁ ତ ଅବଶ୍ୟ କରିପାରନ୍ତି କି ନ କରିପାରନ୍ତି, କିଛି ଅଛନ୍ତି କି କରିପାରିବେ, ଖାସ୍ କରି ମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଲୋକଙ୍କ କଥା କହୁଛି ମୁଁ। ମାନେ ଯେଉଁମାନେ ଅଛନ୍ତି କିଛି ଲୋକ କରିପାରନ୍ତି, କିଛି ମାନେ କିଛି ଲୋକ ନି କିଛି ଝିଅ କରିପାରନ୍ତି କିଛି ଫ୍ୟାମିଲିଙ୍କ ପାଇଁ, ଆଉ କିଛି ଝିଅ କରିପାରନ୍ତିନି। ଯେଉଁମାନେ କିଛି କରିପାରନ୍ତିନି ନା, କେବଳ ମାନେ କୁହନ୍ତି ନା ଦୁନିଆ ଲୋକଙ୍କର କିଛି କଥା ପାଇଁ ମାନେ ଆଗକୁ ଯିବା ପୂର୍ବରୁ 100 ଥର ଭାବନ୍ତି କି ଆମକୁ ଏଇଟା କରିବାର ଅଛି କି ନାହିଁ, ଲୋକ କ'ଣ କହିବେ କି ଏ ଟୁ ଜେଡ଼୍। ମାନେ କିଛି ଲୋକଙ୍କ କଥା, ସମସ୍ତଙ୍କ କଥା କହୁନି, କାହିଁକିନା ସେମାନେ ଏଇ କଥା ହିଁ ଭାବନ୍ତି, ଭାବି ଭାବି ଗଲେ ସେମିତି ହିଁ ରହିଯାଆନ୍ତି। ବାସ୍ ଟେନସନ୍, ଡିପ୍ରେସନ୍ ସବୁ କିଛି ତାଙ୍କ ଟେନସନ୍ ମାନେ ସବୁ ଚାଲେ। ଆଉ ରହିଲା ବାକି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ମାନେ ନା ବହୁତ କିଛି ଷ୍ଟ୍ରଗଲ୍ କରିଥାନ୍ତି, ବହୁତ କିଛି। ମାନେ କୁହନ୍ତି ନା ଗୋଟେ ପୁରା ଯଦି ଜନ୍ମ ନେବୁ ଯଦି ପୁରା ବଡ଼ ଘରେ ନେବୁ, ଯଦି ଜନ୍ମ ନେବୁ ପୁରା ଗରିବ ଘରେ ଜନ୍ମ ନେବୁ। ପୁରା ଗରିବ ମାନେ ସେମାନେ ମାନେ ସେମିତି କାହାକୁ ମୁଁ ଆକ୍ଷେପ କରି କହୁନି, ଯେଉଁମାନେ ବି ମାନେ ମାଗିକି ଖାଇଲେ ବି ମାନେ କୁହନ୍ତି ନା ମାଗିକି ଖାଇଲେ ବି କିଛି ମାନେ ଏକୁ ଲାଗିବନି, ମାନେ ମାଗିକି ଖାଇଲେ ଖରାପ ଲାଗିବନି। ହଁ ବଡ଼ ଘର ହେଇଥିବ ତ ମାଗିବା ପାଇଁ ହିଁ ପଡ଼ିବନି, ମୁଁ ଜାଣିଛି। ଆଉ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ମାନେ ନା କୁହନ୍ତି ନା ନା କାହାକୁ କିଛି କହିପାରିବେ ନା ନିଜେ ସହିପାରିବେ, ନିଜ କଷ୍ଟଟାକୁ ନିଜ ଭିତରେ ହିଁ ଚାପିକି ରଖିବେ। ଖାସ୍ କରି ଝିଅ କଥା କହୁଛି ହେଲା, ଗୋଟେ ଝିଅ ନା ଯଦି ଆଗକୁ ପାଦ କାଢ଼ିବା ପାଇଁ ମାନେ ଗାଁ ମାନଙ୍କର କହୁଛି, ଯଦି ଆଗକୁ ପାଦ କାଢ଼ିବା ପାଇଁ ପଡ଼େ ନା ତାଙ୍କୁ ବହୁତ କିଛି କଥା ଶୁଣିବା ପାଇଁ ପଡ଼େ ଏ ଟୁ ଜେଡ଼୍ ପର୍ଯ୍ୟନ୍ତ। ସେ ଯଦି ମାନେ ମାନେ ବାହାରକୁ ଯାଇଥିବ ନା, ଯଦି ସେ ମ୍ୟାରେଜ୍ ବି କରିନଥିବ ନା, ମାନେ ଗାଁରେ କୁହନ୍ତି ନା କୁଆ ଉଡ଼ିଗଲେ ଛୁଆ ଉଡ଼ିଯିବ, ଯେ ହେଲେ ମାନେ ନିଜ ଲୋକ ହିଁ କୁହନ୍ତି ନା ଅଣ୍ଟି ଛୁରୀ ତଣ୍ଟି କାଟେ, ସେମିତି ନିଜ ଲୋକ ହିଁ ସେମିତି କରନ୍ତି ହେଲା। ଯେଉଁମାନେ ତୁମମାନେ ନିଜର ଭାବୁଥିବ କି ନାଇଁ ଇଏ ମୋ ନିଜର, ୟା ପାଖରେ ଏଇ କଥାଟା କହିବା ଦରକାର, ୟା ପାଖରେ ଏଇ କଥାଟା ରହିବ, କିନ୍ତୁ ସେଇମାନେ ନା ଆଗେ ହିଁ ତଣ୍ଟିଟାକୁ କାଟନ୍ତି। ମାନେ ଏମିତି କହିବେ କି ସେ ଜାଣିଛ ନା ମ୍ୟାରେଜ୍ କରିକି ହେଲେ ତାର ପିଲାପିଲି ହେଲେ ହେଇଗଲେଣି। ଆରେ ଆମେ ଯେତେବେଳେ ଯାଉଛୁ, ହଁ ଆମ ଘରର କିଛି ପ୍ରୋବ୍ଲେମ୍ ଅଛି ସେଥିପାଇଁ ଆମେ ବାହାରକୁ ଗଲୁ, ତମମାନଙ୍କର କ'ଣ ପ୍ରୋବ୍ଲେମ୍? ତମମାନଙ୍କର ଅଛି ବହୁତ କିଛି ଅଛି, ତମମାନଙ୍କର ତମ ବଡ଼ ଲୋକ ଆମେ ମାନୁଛୁ ହେଲା। ନିଜ ଲୋକ ନିଜ ଲୋକ କଥା କହୁଛି, ଆଜିକାଲି କେହି କାହାର ନୁହନ୍ତି, ଭାଇ ବି ଭାଇର ହେଉନି, କାହିଁକିନା ଭାଇ ନିଜ ଭାଇ ବି ନିଜ ଭାଇ ଜାଗା ପାଇଁ ମାରି ବି ପାରୁଛି, ମାନେ ପୁରା ମର୍ଡ଼ର ହେଲା। ତ ଏତିକି ହିଁ କହିବି, ଆଉ ବେଶୀ କିଛି କହିବିନି। ସ୍କୁଲ୍ କଥା ଯଦି ମନେ ପଡ଼ୁଛି ଆଜି ମୋ ମନ ବି ଭଲ ନାହିଁ, ବହୁତ କିଛି ଟେନସନ୍ ହେଲେ ମାଇଣ୍ଡରେ ଚାଲିଛି, ମୁଁ କହିବି ବି କ'ଣ, କାହାକୁ କହିବି? ଆପଣ ଏଇ ମୋର ୟୁଟ୍ୟୁବ୍ ଫ୍ୟାମିଲି ନା ଯାଏ ଯେହେତୁ, ସେଥିପାଇଁ ମୁଁ ଏତିକି ହେଲେ କହୁଛି, କାରଣ ଆପଣମାନେ କିଛି କ୍ୱେଶ୍ଚନ୍ କରୁନାହାନ୍ତି, ସେଇଟା ବି ମୋ ମାଇଣ୍ଡରେ ଚାଲିଛି କାହିଁ ଆପଣମାନଙ୍କର କିଛି କ୍ୱେଶ୍ଚନ୍ ଆସୁନି। ସାର୍ ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ, କ'ଣ ହେଲେ ସବୁକିଛି। ସାୟଦ ଆପଣମାନେ ଭାବୁଥିବେ କି ମୁଁ ଫେସ୍ କ'ଣ ପାଇଁ ଦେଖେଇ କରୁନି କି ଏ ଟୁ ଜେଡ଼୍, ଫେସ୍ ନ ଦେଖେଇବାର କିଛି ରିଜନ୍ ଅଛି। ଆପଣମାନେ ଯଦି କ୍ୱେଶ୍ଚନ୍ କରିବେ ରିଜନ୍ ବି କହିଦେବି, କାହିଁକିନା କିଛି ଲୋକ ଅଛନ୍ତି ନା କହୁଛନ୍ତି ଏସବୁ, ମାନେ ଆଜିକାଲି ସୋସିଆଲ୍ ମିଡ଼ିଆ ନା ବହୁତ ଖରାପ। ମାନେ କ'ଣ ପାଇଁ ଆମେ ଯଦି ଖରାପରେ ୟୁଜ୍ କରିବା ପାଇଁ ଚାହେଁ ଖରାପରେ କରିବା, ଯଦି ଭଲରେ ୟୁଜ୍ କରିବାନି ଭଲରେ କରିବା, ସେଇଟା ନିଜ ଉପରେ ଡିପେଣ୍ଡ କରେ ନା। ସବୁକିଛି ଭଲ ବି ଅଛି ଖରାପ ବି ଅଛି, ସେସବୁ ନିଜ ଉପରେ ହିଁ ଡିପେଣ୍ଡ କରେ ହେଲା, ଆମେ କେମିତି ତାକୁ ୟୁଜ୍ କରିପାରିବା। ଆମେ କ'ଣ ଏମିତି ଭିଡ଼ିଓ କରୁଛନ୍ତି ଆଉ ତମ ହଁ ମୋତେ କହୁଛନ୍ତି କି ହେଲେ ହଁ କିଛି ଲୋକ ଅଛନ୍ତି କହୁଛନ୍ତି ତୁ ଏମିତି ହେଲେ ଭିଡ଼ିଓ କରୁଛୁ, ଫେସ୍ ଦେଖାଉନି କିଛି କରୁନୁ, ଆଉ ତୁ କେବେ ଆଗକୁ ଯାଇପାରିବୁ ନା। ଏଇଟା ଦେଖନ୍ତୁ, ଆଳୁ ବାଇଗଣ ଫୁଲକୋବି ତରକାରୀ ହେଇଛି। ଏଇଟା ଲେମ୍ବୁ ରସୁଣ ଲଙ୍କା, ଏଇଟା ଆଳୁ କଲରା ଭଜା ହେଇଛି, ଭାତ। ବାସ୍, ମୁଁ ଖାଇବା ଷ୍ଟାର୍ଟ କଲି। ଏତିକି କହିକି ମୁଁ ରଖୁଛି ମୋ ଭିଡ଼ିଓଟି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।